ନାରୀର ଜୀବନ ଦର୍ଶନ ଏହା ନୁହେଁ ଅଞ୍ଜଳି, ଯାହା ତମେ କରିଛ। କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ଦେହର ଭୋଗ ପାଇଁ ତମେ ମତେ ମାରିଦେଲ ଅଞ୍ଜଳି, ମାରି ତ ଦେଲ। ସୁଖର ସୌଦା କିଣିବା ପାଇଁ ଯୋଉ ହାଟକୁ ଆସିଥିଲ, ମଣିଷ ଆପଣା ଇଚ୍ଛାରେ କିଛି କରେନି ଅଞ୍ଜଳି। ସେ ଦେହର ଭୋଗ ହଉ ବା ପେଟର ଭୋଗ, ମଣିଷ ଜୀବନର ଆଦର୍ଶ ହେଲା, ବଞ୍ଚିବାର ମାନ ହେଲା ଦେହର ଭୋଗକୁ ଦେହରେ ମାରିବା, ପେଟର ଭୋଗକୁ ପେଟରେ ମାରିବା। ଭୋଗ ମାରି ଶିଖିନଥିବା ମଣିଷ ଏମିତି ବାଟବଣା ହୁଏ ଅଞ୍ଜଳି, ଯେମିତି ତମେ ବାଟବଣା ହେଇଛ। ମଣିଷ ଜୀବନ ପାଇଁ ଦିଟା ରାସ୍ତା ଅଞ୍ଜଳି, ଗୋଟେ ଚଢେଇର ରାସ୍ତା ଆଉ ଗୋଟେ ନଈର ରାସ୍ତା। ଚଢେଇ ସିନା ସବୁଦିନେ ବସାକୁ ଫେରେ, ନଈ ଆଉ ଫେରେ ନା ଅଞ୍ଜଳି। ତମ ଜୀବନ ସେମିତି ନଈ ଭଳି ଅଫେରା ଅଞ୍ଜଳି, ତମେ ଆଉ କେବେ